जय जगन्नाथ सांग मैंने आशा करছি আপনারা बहुत ভালো ଥିବେ তো আমি দিন কিছু চটপটা ট্রাই କରିବା ପାଇଁ ফার্স্ট এইଥିଲୁ ଗୁପଚୁପ ଷ୍ଟଲ୍ ପାଖକୁ ଗୁପଚୁପ ট্রাଏ କଲା ପରେ ଆମେ ବାହାରି ଯାଇଥିଲୁ ଫାଲୁଦା ଷ୍ଟଲ୍ ପାଖରେ ପହଞ୍ଚିଲା ପରେ ଭାଇଙ୍କୁ ପଚାରିଥିଲି ପରମିଶନ ନେଇଥିଲି କି ଭିଡ଼ିଓ ବନେଇ ପାରିବି କି ନାହିଁ ତ ଭାଇ ବହୁତ ଖୁସିରେ କହିଥିଲେ ନାଇଁ ନାଇଁ ଆପଣ ବନେଇ ପାରିବେ ତ ଫାଲୁଦା ବନେଇବା ପାଇଁ ଆମେ ତାଙ୍କୁ କହିଥିଲୁ ତ ସେ ଆମ ପାଇଁ ବହୁତ ଭଲସେ ଫାଲୁଦା ବନେଇଲେ ଆପଣମାନେ ଦେଖିପାରୁଥିବେ ସେ କେତେ ଭଲସେ ଆମ ପାଇଁ ଫାଲୁଦା ବନାଉଛନ୍ତି କିନ୍ତୁ ଜାଣିଥିବେ ଆପଣମାନେ ସମସ୍ତଙ୍କ ଘରେ କହୁଥିବେ ଆଜିକାଲି ସମସ୍ତେ ହେଲ୍ଥକୁ ନେଇକି କେତେ ତ ସେଥିପାଇଁ ଆମକୁ ମନା କରନ୍ତି ମିଠା ଜିନିଷ ଖାଇବନି ତେଲ ଜିନିଷ ଖାଇବନି ବଟ୍ ଆମେ କେଉଁ କାହା କଥା ଶୁଣୁଛୁ ଆମେ କହିଦେଲୁ କିନ୍ତୁ ଆମେ ଖାଉଛୁ ବଟ୍ ଆପଣମାନେ କେହି ବି ଖାଇବେନି ଏଗୁଡ଼ା ଦେହ ପ୍ରତି ଜମା ବି ଭଲ ନୁହଁ ତାପରେ ଆମେ ଦୁଇ ଜଣ ଫାଲୁଦା ନେଇକି ସେ ମୋ ସାଙ୍ଗଟି ମୋତେ ଖୁଆଇ ଦେଉଥିଲା ବୋଇଟାକୁ ଟିକେ ଖୁଆଇ ଦେଉଥିଲି ଶୁଆ ସାରିକା ଭଳିଆ ଆମେ ଖାଇସାରି ଆମ ମୋର ଆଖି ପଡ଼ିଥିଲା ଗରମ ଗରମ ବରା ଆଉ ପିଆଜି ଉପରେ ତ ସେଠୁ ଆମେ ଭାବିଲୁ କିଛି ପାର୍ସଲ ନେଇଯିବୁ